ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରି ପଡ଼ିଲୁ ଆଜି ଆମେ ସଂକ୍ରାନ୍ତିରେ ଟିକେ ଗୋଟେ ନୂଆ ଜାଗାକୁ। ରୋଡ଼ଟି ଗେସ୍ କରନ୍ତୁ, ଏଇଟା କେଉଁ ଜାଗା ହେଇଥିବ? ଏଇ ରୋଡ଼ ଯେଉଁମାନେ ଯାଇଥିବେ ନିହାତି ଜାଣିପାରିବେ। ଗାଁ ଭିତରର ଏମିତି ରାସ୍ତା ଆଉ ବାଟରେ ବହୁତ ସାରା ହମ୍ପସ୍ ଆସେ ଏଇ ଜାଗାକୁ ଗଲାବେଳେ। ଆଉ ତ କେଉଁ ଜାଗା ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ମନ୍ଦିରରେ ଆସି ପହଞ୍ଚି ଦେଖିଲୁ ବହୁତ ସାରା ଭିଡ଼ ହେଇଛି ଏଠି। ଏବେ ଆମର ପ୍ରଭୁଙ୍କର କିଛି ଯଜ୍ଞ ଚାଲିଛି, ରାମନବମୀ ଯାଏ ଚାଲିବ ଏଇଟା, ତ ସେଥିପାଇଁ ବହୁତ ଭିଡ଼ ଏଇଠି। ନନାମାନେ ଆମର ନଡ଼ିଆ କୋରା ଚାଲିଛି, ନଡ଼ିଆ କୋରି ଚାଲିଛନ୍ତି। ଏଇଠି ଚାଲିଛି ଚୂଡ଼ା କଦମ୍ବା ପ୍ରସ୍ତୁତି। ପ୍ରଭୁଙ୍କର ଏଇ ଭୋଗଟି ବହୁତ ପସନ୍ଦ, ତ ସେଥିପାଇଁ ଏଇ ଜାଗାକୁ ଆସିଲେ ଆମକୁ ଏଇ ଭୋଗଟି ମିଳେ। ଆଉ ବାକି ମୁଁ ଆଉ କେଉଁଠି ଦେଖିନି ଏଇ ଭୋଗ ମିଳିବାର। ଚୂଡ଼ା କଦମ୍ବା ଆଉ ନଡ଼ିଆ କୋରା ପଡ଼େ ପଡ଼ିଗଲା, ସେଥିରେ ଚୂଡ଼ା ଆଉ ସେଇଟା ଘଷା ଚାଲିଲା। ତ ସେଇଟା ସାରିକି ଆମେ ଟିକେ ଦୀପ ଲଗେଇଦେଲୁ। ଦୀପ ଲଗେଇଲା ପରେ ନନାଙ୍କ ପାଖକୁ ଆସିଲୁ କଦମ୍ବା ନେବା ପାଇଁକି। କଦମ୍ବା ନେଇକି ଭୋଗ କରି ବାକି ଯାହା ଭୋଗ କିଣିବାର ଥିବା ଟିକେ କିଣିଦେଲୁ। ଭୋଗ ଭୋଗ କରିସାରି ଆମେ ବାହାରି ପଡ଼ିଲୁ ପୁଣି ଆମର ଘରକୁ। ଏଇଟା ମନ୍ଦିରର ବାହାର ପାର୍ଶ୍ୱ, ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି।